ଗରମ ଦିନରେ ଚିଲ୍ ବିୟର ବହୁତ ଲୋକଙ୍କର ପସନ୍ଦ। ଯେତେ ପ୍ରକାର ବି ଆଲକୋହଲ ଅଛି, ବିୟରର ଇତିହାସ ସବୁଠୁ ପୁରୁଣା। ସୁଇଜରଲ୍ୟାଣ୍ଡରେ ଅତୀତ ଯୁଗରେ ଘରକୁ ଆସୁଥିବା ଗେଷ୍ଟଙ୍କୁ ବିୟର ଦିଆଯାଏ। ଯେଉଁମାନେ ବିୟର ତିଆରି କରନ୍ତି, ସେମାନଙ୍କୁ ବ୍ରିଓର ବୋଲି କୁହାଯାଏ। ପ୍ରଥମେ ବିୟର ତିଆରି ଇଜିପ୍ଟ ଓ ମେସୋପଟାମିଆରେ ହୋଇଥିବାର ପ୍ରମାଣ ମିଳିଛି। ପ୍ରାୟ 3900 ବର୍ଷ ପୂର୍ବରୁ ଏକ ସୁମେରିଆନ୍ କବିତାରେ ନିନକାସି ନାମକ ଏକ ବିୟର ଦେବୀଙ୍କ ବିଷୟରେ ଲେଖା ଅଛି। ସେହି କବିତାରେ ବିୟର ତିଆରିର ପଦ୍ଧତି ବିଷୟରେ ମଧ୍ୟ ଲେଖା ଅଛି। ଚୀନରେ 5000 ବର୍ଷ ପୁରୁଣା ଭଙ୍ଗା ହାଣ୍ଡି ମିଳିଛି, ଯେଉଁଥିରେ ବିୟର ତିଆରି କରାଯାଉଥିଲା। ସେ ସମୟରେ ବିୟର ବାର୍ଲି ବା ଜଅରେ ତିଆରି କରାଯାଏ। ବାର୍ଲି ବା ଜଅକୁ ପାଣିରେ ଭିଜାଇ ରଖିଲେ କିଛି ଦିନ ପରେ ସେଥିରେ ଅଳ୍ପ ଟିକିଏ ଗଜା ବାହାରିବା ପରେ ସେ ବାର୍ଲିକୁ ବାହାରେ ଶୁଖାଯାଏ ଏବଂ ତାକୁ ଗୁଣ୍ଡ କରି ଇଷ୍ଟରେ ମିଶାଯାଏ। ଇଷ୍ଟ କ'ଣ? ବୈଜ୍ଞାନିକମାନେ ବର୍ତ୍ତମାନ ଇଷ୍ଟ ନାମକ ଏକ ଦ୍ରବ୍ୟକୁ ବିୟରରେ ମିଶାଉଛନ୍ତି, ଯାହାଦ୍ୱାରା ସେ ଫର୍ମେଣ୍ଟେସନ୍ ପ୍ରକ୍ରିୟା ହେଉଛି। ପୁରାତନ ସମୟରେ ଇଷ୍ଟ କ'ଣ ନଥିଲା, ବିୟର ତିଆରି ଏକ ଯାଦୁ ପରି ଥିଲା। ଲୋକମାନେ ଭାବୁଥିଲେ ବାର୍ଲିର ଗୁଣ୍ଡକୁ ପାଣିରେ ମିଶାଇ ବହୁତ ଦିନ ରଖିଲେ ଆପେ ଆପେ ବିୟର ତିଆରି ହେଇଯାଉଛି। କିନ୍ତୁ ପ୍ରକୃତରେ ଆମ ବାୟୁମଣ୍ଡଳରେ କିଛି ମାତ୍ରାରେ ଇଷ୍ଟ ଥାଏ, ଯାହାକି ଫଳରୁ ବାହାରିଥାଏ। ସେହି ବାର୍ଲି ଏବଂ ପାଣିର ମିଶ୍ରଣରେ ଜଳବାୟୁରୁ ଥିବା ଇଷ୍ଟ ମିଶି ଫର୍ମେଣ୍ଟେସନ୍ ହୋଇ ବିୟର ତିଆରି ହୋଇଯାଏ। ବେବିଲନର ରାଜା ହାମୁରାବି ଦେଶ ଚଳାଇବା ପାଇଁ କିଛି ନିୟମ କରିଥିଲେ। ସେ ନିୟମରେ ସମସ୍ତଙ୍କୁ ଠିକ୍ ଦାମରେ ବିୟର ଦେବାର ନିୟମ ଥିଲା। ଯଦି କୌଣସି ବି ବ୍ରିଓର ଅଧିକ ଦାମରେ ବିୟର ବିକୁଥିଲା, ତାକୁ ଫାଶୀ ଦଣ୍ଡ ମିଳୁଥିଲା। ସର୍ବପ୍ରଥମେ ୟୁରୋପରେ ବିୟର କମ୍ପାନୀ ଆରମ୍ଭ ହୋଇଥିଲା। ଏଇଠୁ ବଡ଼ ଧରଣର ବିୟର ବ୍ୟବସାୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଭିନ୍ନ ପ୍ରକାରର ବିୟର ମାର୍କେଟରେ ମିଳୁଛି, କିନ୍ତୁ ସବୁଠାରୁ ଚାହିଦାଯୁକ୍ତ ବିୟର ହେଉଛି ଲ୍ୟାଗର ବିୟର।